ଚାଲନ୍ତୁ ସାଙ୍ଗମାନେ ଆଜି ଘରରେ ଥିବା କିଛି ଜିନିଷରେ ବନେଇବା ଭେଜ୍ ବିରିୟାନୀ, ଯାହାକି ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ, ପେଟ ପାଇଁ ହିତକାରକ। ଆପଣ ଘରେ ଅତି ସହଜରେ ବନେଇକି ଖାଇପାରିବେ। ଯାହା ଯାହା ସାମଗ୍ରୀ ଦରକାର ଆମର ଭିଡ଼ିଓରେ ଚାଲୁଅଛି, ଦେଖି ନିଅନ୍ତୁ। ଆମେ ପ୍ରଣାଳୀ ପ୍ରସ୍ତୁତି କହିଦେବୁ ହେଲା। ସବୁ ପରିବା ଦେଖିଦେଲେ, ନର୍ମାଲ ଚାଉଳ, ବିରିୟାନୀ ଚାଉଳ ନୁହେଁ, ପରଫେକ୍ଟ। ଓକେ, ଷ୍ଟାର୍ଟ କରିବା। ପ୍ରଥମେ ପିଆଜକୁ ଫ୍ରାଏ କରିଦେବେ। ପିଆଜକୁ ପୁରା ଗୋଲ୍ଡେନ୍ ଭାବରେ ଫ୍ରାଏ କରିଦେ। ଗୋଲ୍ଡେନ୍ ଭାବରେ ଫ୍ରାଏ କରିଲା ପରେ ତାପରେ ଆଗକୁ ପ୍ରସ୍ତୁତି ପ୍ରଣାଳୀ ପୁରା ବିସ୍ତାର ଭାବେ ଦେଖାଇବ। ଦେଖି ନିଅନ୍ତୁ। ଯେଉଁ ପରିବାପତ୍ର ସେ ଯେଉଁ ଆମର ଗାଜର, ବିନ୍ସ, ମଟର, କ୍ୟାପ୍ସିକମ୍ ଯାହା ରଖାଇଛି ସବୁ ପକାଇଦେବେ। ତାହେଲେ ମସଲା ଗୋଳେଇକି ମ୍ୟାରିନେଟ୍ କରିବା ପାଇଁ ରଖିଦେବା। ପ୍ରଥମେ ଦେଖନ୍ତୁ, ହଳଦୀ ଗୁଣ୍ଡ ପକାଇଲେ, ତାପରେ ପକାଇବା ସ୍ୱାଦ ଅନୁସାରେ ଲୁଣ, ତାପରେ ଅଦା ରସୁଣ ପେଷ୍ଟ ଦେଇଦେବେ। ଅଦା ରସୁଣ ପେଷ୍ଟ ଦେଲା ବାଦ ତାପରେ ଦେବେ ଆମର ବିରିୟାନୀ ମସଲା, ଯାହାକି ପ୍ରିୟା କମ୍ପାନୀର। ତାପରେ ପକାଇବେ ଦହି। ଦହି ପକାଇବେ। ଦହି ପକାଇଲା ବାଦ ଭଲ କ୍ୟାପ୍ସିକମ୍ ଯାହା ପରିବାପତ୍ର ଅଛି ସବୁ ପକାଇଦେବେ। ଭଲ ଭାବରେ ମିକ୍ସ କରିବେ। ମିକ୍ସ କରିଲେ ନା ଖାଇବାକୁ ବଢ଼ିଆ ଲାଗିବ ଆଉ। ଭଲ ଭାବରେ ମିକ୍ସ କରିବେ। ବିଟ୍ ଅଛି, ବିଟ୍ କିନ୍ତୁ ଶେଷରେ ପକାଇବା। ବିଟ୍ ଆଗରେ ପକାଇ ଗୋଳେଇଲେ ପୁରା ମସଲାଟା ପୁରା ନାଲି ନାଲି ହେଇଯିବ ବା, ନାଲି ନାଲି ହେଇଯିବ। ଭଲ ଭାବରେ ଗୋଳେଇ ଦେବା। ବିଟ୍କୁ ଶେଷରେ ପକାଇବା। ଦେଖନ୍ତୁ, ଆମେ ବିଟ୍ ଶେଷରେ ପକାଇବୁ। ବିଟ୍ ପକାଇ ଅଳ୍ପ ଟିକେ ଘାଣ୍ଟି ଛାଡ଼ିଦେବେ। ଦେଖନ୍ତୁ, ବିଟ୍ ପଡ଼ିଲା, ବେଶୀ ଘାଣ୍ଟିବାର ନାହିଁ, ଜଷ୍ଟ ଟିକେ ମସଲା ବିଟ୍ ଉପରେ ଚଢ଼ିଗଲା ଭଳି ଘାଣ୍ଟିବେ, ତାପରେ ଛାଡ଼ିଦେବେ। ସେପଟେ ପ୍ରଥମେ ବିରିୟାନୀ ପାଇଁ ଚାଉଳ ଭିଜେଇକି ରଖାହେଇଛି 30 ମିନିଟ୍ ପୂର୍ବରୁ, ତାହା ବି ଦେଖାଇବା। ଏ ପ୍ରସ୍ତୁତ ହୋଇଗଲା। ପାଣି ଗରମ ହେଲା, ଆମେ ଚାଉଳ 30 ମିନିଟ୍ ପୂର୍ବରୁ ଭିଜେଇକି ରଖିଥିଲେ ତାହା ପକାଉଛେ। 80% ଚାଉଳ ହେବ, ଅଧିକ ହେବନି। 80%, ତାଠୁ ଅଧିକ ହେଲେ ଭାତ ହେଇଯିବ। 80% କରିବେ, ଆଉ 20%, 20% ଯେଉଁ ଥିବ ତାହା ବିରିୟାନୀରେ ଦମ୍ ଦିଆହେବ। ତାପରେ ତ ଦେଖିବେ ମଜା ଆଉ। ସେପଟେ ଭାତ ରେଡ଼ି, ପାଣି ଗରମ ହେଇ ଚାଉଳ ପକା ହେଇଗଲା। ତାପରେ ଏପଟେ ବିରିୟାନୀର ପ୍ରସ୍ତୁତି ଚାଲିବ। ଦେଖି ନିଅନ୍ତୁ ଆଗକୁ କ'ଣ କ'ଣ ହେଉଛି। କଡ଼େଇରେ ଫାଷ୍ଟ ତେଲ ଟିକେ ପକାଇ ପିଆଜକୁ ଭଲ ଭାବରେ ଟିକେ କଷିଦେବେ। ପିଆଜ କଷିଲା ପରେ ସେଥିରେ ଟିକେ ଅଦା ରସୁଣ ପେଷ୍ଟ, ଆମର ଯେଉଁ ଗୋଟା ମସଲା, ଲବଙ୍ଗ, ତେଜପତ୍ର, ଅଳେଇଚ, ଡାଲଚିନି ଯାହା ଅଛି ପକାଇବେ। ସେମିତି କିଛି ବାଧ୍ୟତା ନାହିଁ, ଘରେ ଯାହା ଥିବ ତାହା ପକାଇବେ। ଭଲ ଭାବରେ ବିରିୟାନୀ ହେବ। ଖାଇବାକୁ ପୁରା ଆମର ବ୍ରହ୍ମପୁର ଭାଷାରେ କେରାକେରା, ବୁଝିଲେ ନା। ଯାହା ପରିବାପତ୍ର ଅଛି ସବୁ ପକାଇଦେବେ, ଭଲ ଭାବରେ ଗୋଳେଇ ଦେବେ। ଭଲ ଭାବରେ ଘାଣ୍ଟିବେ। ଆଉ ଯେଉଁ ବିରିୟାନୀ ବନାଉଛନ୍ତି ସେ ଯେଉଁ ଡେକ୍ଚି ନେଇଛନ୍ତି ସେଇଟା ଟିକେ ମୋଟା ହେଇଥିବାର ଅଛି। ପତଳା ହେଲେ ତଳ ଆଡ଼ୁ ଜଳିଯିବାର ସମ୍ଭାବନା ଥାଏ। ମୋଟା ନେଇଥିବାର ଅଛି। ଭଲ ଭାବରେ ଘାଣ୍ଟିବାକୁ ପଡ଼ିବ। ଭଲ ଭାବରେ ଘାଣ୍ଟିଲା ବାଦ ଆମର କ୍ରିସ୍ପି ପିଆଜ ସେଥିରେ ହିଁ ପକା ହେବ। କିଛି ରଖା ହେଇଥିବ, କିଛି ପକା ହେବ। ଘାଣ୍ଟିଲା ବାଦ ଆମେ ତାପରେ ପକାଇବା ଚାଉଳ, ଯେଉଁ 80% ବନେଇଥିଲେ ଚାଉଳ। ଆମର ମସଲା ଗୁଡ଼ାକ ଅଲଗାରେ ଟିକେ କାଢ଼ିକି ରଖିଥିବେ, ବିରିୟାନୀ ପ୍ରସ୍ତୁତିରେ ଦରକାର ହେବ। ଦେଖି ନିଅନ୍ତୁ ଭଲ ଭାବରେ। ଭଲ ଭାବରେ ଘାଣ୍ଟି ନିଅନ୍ତୁ। ତାପରେ ଯାହା ଆମେ ଯେଉଁ ବନେଇଥିଲେ ଭାତ, ଯେଉଁ 80% କରିଥିଲେ ଆଉ 20% ଥିଲା, ସେଇଟା ବିରିୟାନୀରେ ଦମ୍ ଦିଆହେବ ନା। ଦେଖି ନିଅନ୍ତୁ। ଦେଖନ୍ତୁ, ସେ ଚାଉଳ ଅଣା ହେଲା,
धीरे धीरे कर बिरयानी उपर सजेकी रखा हबो। मसला टिके अलगार काढ़ी उपरे देवा पाई। भल भाव लेयर पर लेयर धीरे धीरे देवे। घरे थिबा जिनस तो हो मार्केट रू किसी जिनस आने को पड़ोनी आ खाइबा को पूरा एकदम टेस्टी। मसला आमर तो जानते केवल गोटे बिरयानी मसला पड़ची आ किसी पड़नी। खाइबा को पूरा एकदम केरकेरा लगे समस्ते खाईपर। बेस एज लोक खाईपर कहीं किसी खराब जिनस किसी यूज है ना। देखंतु शिखंतु कमेंट रे हमको जणांतु। से जो आम रखी थे भेजिटेबल्स टी अलगार से ऊपर दबा पुणी तापर आउ थे चाउल दबा। देखी नि तो भल भाव देखी नि तो सजई दबा तापर चाउल दबा। शेष में धनिया पत्र पुदीना पत्र भी दरकार पड़े रखी थे बुझिले ना। देखी नियंतु भल भाव देखी नियंतु। पुणी चाउल रखाई पुणी उपरे दिहला तापर पुणी दिहब आमर मसला खाइबा को पूरा केरे केरा। घरे थिबा जिनस रे बिरयानी बना होची। जहाँ की जो जिनस आम घरे डेली यूज हुए पुणे ऊपर पकईदबा। ऊपर काजू टिके धनिया पत्र टिके पुदीना पत्र टिके आम कलर केसर नथिले चलिबो। आमर हलदी रे क्षीर टिके मिसेदेवे कलर जे पकईदेवे परफेक्ट कलर आसो बिंदास। आउ से केसर भी दरकार नहीं। केसर सब जगह मिलूँ मिलूनी। क्षीर रे अध चामच हलदी पकईदेवे घाटी देवे तापर पकईदेवे कलर तो पूरा केरकेरा हो खाइबे पूरा परफेक्ट लगे। बुझिले ना सांग माने देखी नि तो। आउ जे चैनल टिके नुआ थिबे टिके सब्सक्राइब कमेंट करदेवे शेयर करदेवे आ वीडियो को लाइक हेले करदेवे। देखो तो बिरयानी को भली भाव रे हेचे नॉर्मल चावल रे बिरयानी आ खाइबे ना ओह देखो तो।